ଆସନ୍ତେ ଆମର ଆଜି ନଈ ଚିଙ୍ଗୁଡ଼ି ହେଇଛି। ଆପଣ ମାନେ ଯଦି କେବେ ନଈରୁ ଏମିତି ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖିବେ ନିଶ୍ଚୟ ତ ତାକୁ ଟ୍ରାଏ କରିବେ ଖାଇବା ପାଇଁ। ଆଉ ଆମର ତ ଆଜି ନଈ ଚିଙ୍ଗୁଡ଼ି ହେଇଛି ସେଟା ଟ୍ରାଏ କରିବେ। ତେଲରେ ଆଳୁକୁ ଭଲସେ ଭାଜିଦେଲି। ଚିଙ୍ଗୁଡ଼ି ସବୁ ଦରଦର ଭଜା କଲି କାହିଁକିନା ବେଶୀ ଭାଜିଦେଲେ ସେ ଯେମିତି ଟାଣ ରବର ନେଖା ହେଇଯିବ। ସେଥିପାଇଁ ହାଲକା ଭଜା କଲି ଆମର କଟକି ଧନିଆ ଯେ ସେଥିରୁ ଦିଟା ଆଣିଲି। ତାପରେ ଚିଙ୍ଗୁଡ଼ି ଭଜା ସବୁ ଭଲସେରେ ହେଇଗଲା ପରେ ମସଲା ଭଲସେରେ କଷେଇ କାଷେଇ ଦେଲି। ଚିଙ୍ଗୁଡ଼ିର ଗୋଡ଼ ଭାଜିଥିଲି ମୁଁ ମନେ ଥିଲା ମୋର। ମୋ ଝିଅଟା ଗୋଡ଼ ଧରିକିରି ବସିକି ଚୋବୋଉଛି କଙ୍କଡ଼ା ଗୋଡ଼ ଚୋବେଇଲା ନେଖା। ମସଲା ଭଲସେରେ କଷେଇ କାଷେଇ ହେଇଗଲା ପରେ ତାପରେ କଟକି ଧନିଆ ପତ୍ର କାଟିକିରି ସେ କଷା ମସଲାରେ ପକେଇ ଦେଇକିରି ଭଲସେରେ କଷେଇଲେ ବହୁତ ଭଲ ବାସ୍ନା ହୁଏ। ତାରେ ଭଲ ଫ୍ଲେବର ଗୋଟେ ଆସିବ। ତାପରେ କଷେଇ କାଷେଇ ସବୁ ମସଲା ଦେଇଦେଲି। ଭଲସେରେ ହେଇଗଲେ ମନେ ରଖିଥିବେ କେବେ ବି ଥଣ୍ଡା ପାଣି ଦେବେନି। ମୋର ମଗଟା ଗରମ ପାଣି ହବା ପାଇଁ ଖରାପ ହେଇଯାଇଛି ଯୋଡେଇ ଆଣିଥିଲି ସେ ବି ଖରାପ ହେଇଯାଇଛି। ଗୋଟେ ତାଟିଆ ଦିହରେ ବସେଇ ଦେଇଥିଲି ଗ୍ୟାସରେ ଗରମ ପାଣି ହେଇଗଲା ପରେ ତରକାରୀରେ ଓଜାଡି ଦେଲି ତରକାରୀଟା ଜଲଦି ଫୁଟିଗଲା ଆଉ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଆଳୁ ତ କଷେଇ ହେଇଥିଲା ଆଉ ପାଣି ଫୁଟିଗଲା ପରେ ଜଲ୍ଦି ଜଲ୍ଦି ତରକାରୀଟା ହେଇଗଲା ତାପରେ ମୋ ଝିଅକୁ ଦେଲି ପ୍ରଥମେ ଖାଇବାକୁ ଖାଇଲୁ କେମିତି ହେଇଛି। କହିଲା ବହୁତ ବଢିଆ ହେଇଛି ଆପଣ ମାନଙ୍କୁ ଯଦି ଭଲ ଲାଗିବ ନିଶ୍ଚୟ କହିବେ।